ଶାନ୍ତିପୁର ଗାଁ ମୁଣ୍ଡରେ ଏକ ପୁରୁଣା ବଟବୃକ୍ଷ ଥିଲା। ଲୋକକଥା ଅନୁସାରେ ସେହି ଗଛ ମୂଳେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ, ଯାହାଙ୍କୁ ଗାଁର କିଛି ଦୁଷ୍ଟ ଲୋକ ଧନ ପାଇଁ ହତ୍ୟା କରିଥିଲେ। ସେବେଠାରୁ ସେହି ଗଛ ପାଖକୁ ରାତିରେ କେହି ଯାଆନ୍ତି ନାହିଁ। ସେହି ଗ୍ରାମରେ ସନାତନ ନାମକ ଜଣେ ଲୋଭୀ ଗାଁ ଜମିଦାର ଥିଲା ଏବଂ ଗ୍ରାମରେ ବିଶୁ ନାମକ ଗରିବ ସଚ୍ଚୋଟ ଚାଷୀ ରହୁଥିଲା। ଦିନେ ସନାତନ ବିଶୁକୁ ଡାକି କହିଲା, ଆରେ ବିଶୁ, ସେଇ ଗଛ ମୂଳେ ବହୁତ ପୁରୁଣା ସୁନା ମୋହର ପୋତା ହୋଇଛି ବୋଲି ମୁଁ ଖବର ପାଇଛି। ଯଦି ଆମେ ଆଜି ରାତିରେ ସେଠାକୁ ଯାଇ ତାକୁ ଖୋଲିବା, ତେବେ ଅଧା ଅଧା କରିବା। ବିଶୁ, ଆଜ୍ଞା କ୍ଷମା କରିବେ, ମୁଖିଆ ବାପା କହୁଥିଲେ ସେ ଗଛ ପାଖକୁ ଯିବା ମାନେ ମୃତ୍ୟୁକୁ ଡାକି ଡାକିବା। ମୁଁ ସେଠାକୁ ଯାଇପାରିବି ନାହିଁ। ସନାତନ ହସି କହିଲା, ତୁ ବଡ଼ ଭୀରୁଟିଏ, ସେସବୁ ଅନ୍ଧବିଶ୍ୱାସ। ଧନ ମିଳିଲେ ତୋ ଝିଅ ବାହାଘର ହୋଇଯିବ। ଚାଲ ମୋ ସାଙ୍ଗରେ। ବିଶୁ ସନାତନ କଥା ଶୁଣି ତା ପର ଦିନ ରାତିରେ ସନାତନ ସହ ସେହି ଗଛ ପାଖ ବାହାରିଲା। ରାତି ପ୍ରାୟ ଗୋଟାଏ। ଚାରିଆଡ଼ ସୁନସାନ, କେବଳ ପେଚାର ରାବ ଶୁଭୁଛି। ସନାତନ ହାତରେ ଏକ ଲଣ୍ଠନ ଧରିଛି ଏବଂ ବିଶୁ କାନ୍ଧରେ କୋଦାଳ ଧରି ଥରି ଥରି ଛଡ଼ି ଚାଲିଛି। ସନାତନ, ଆରେ ବିଶୁ, ପାଦ ଚିପି ଚିପି ଚାଲ, କାଲେ କିଏ ଶୁଣିଦେବ। ବାବୁ, ମୋ ମନଟା କାହିଁକି ମାନୁନି। ଦେଖନ୍ତୁ, ସେଇ ବଟଗଛ ଓହଳଗୁଡ଼ା କେମିତି ହଲୁଛି, ସତେ ଯେମିତି କିଏ ଆମକୁ ଡାକୁଛି। ସନାତନ, ଧେ, ତୁ ଗୋଟେ ଭୀରୁ, ସେଇଟା ପବନରେ ହଲିଛି। ଚାଲ, ଗଛର ପୂର୍ବ ଦିଗଟା ଖୋଳିବା। ବିଶୁ ଖୋଳିବା ଆରମ୍ଭ କଲା। ହଠାତ୍ କୋଦାଲଟା କେଉଁ ଏକ ଶକ୍ତ ଜିନିଷରେ ବାଜିଲା। ଏକ ଠନ୍ କିନା ଶବ୍ଦ ହେଲା। ବାବୁ, ଏଇଟା କ'ଣ? ହାଣ୍ଡି ଉପରେ ରକ୍ତ ଭଳି କ'ଣ ଲାଗିଛି? ଆଉ ଦେଖନ୍ତୁ, ଗଛରୁ କିଏ ଜଣେ ଓହ୍ଲାଉଛି। ଉପରକୁ ଚାହିଁବା ବେଳକୁ ଦେଖିଲେ ଏକ ଧଳା ରଙ୍ଗର ଅସ୍ପଷ୍ଟ ଆକୃତି ଓହଳରେ ଝୁଲି ରହିଛି। ତାର ଆଖି ଦୁଇଟି ନିଆଁ ଭଳି ଜଳୁଛି। ସନାତନ, ତୁ ପୁଣି ଆସିଛୁ। ତୋ ପୂର୍ବପୁରୁଷମାନେ ମୋତେ ମାରି ଏହି ଧନ ନେଇଥିଲେ, କିନ୍ତୁ ଶାନ୍ତି ପାଇଲେ ନାହିଁ। ଆଜି ତୋ ଗଛର ଓହଳଗୁଡ଼ିକ ହଠାତ୍ ସଜୀବ ହୋଇ ସନାତନର ବେକକୁ ଗୁଡ଼ାଇ ଧରିଲେ। ସନାତନର ନିଶ୍ୱାସ ବନ୍ଦ ହୋଇ ଆସୁଥିଲା। ସନାତନ, ବିଶୁ, ମୋତେ ବଞ୍ଚା, ମୁଁ ଧନ ଚାହେଁନି, ମୋତେ ବଞ୍ଚା। ସେହି ସମୟରେ ଗାଁ ମୁଖିଆ ହାତରେ ଖଡ଼ତାଲ ଧରି ହରିବୋଲ କହି ସେଠାରେ ପହଞ୍ଚିଲେ। ସେ ସନାତନ ଉପରେ ତୁଳସୀ ଜଳସିଞ୍ଚନ କଲେ। ଧୀରେ ଧୀରେ ସେହି ଭୟଙ୍କର ଆକୃତିଟି ଆଉ ଦେଖାଗଲା ନାହିଁ। ସନାତନ ତଳେ ପଡ଼ି ହାଉ ହାଉ ହୋଇ କାନ୍ଦିବାକୁ ଲାଗିଲା। ତାର ସବୁ ଅହଙ୍କାର ଭାଙ୍ଗି ଯାଇଥିଲା। ମୁଖିଆ, ସନାତନ, ମନେ ରଖିଥା, ଯେଉଁ ସମ୍ପତ୍ତି ପଛରେ ପାପ ଆଉ ରକ୍ତ ଥାଏ, ତାହା କେବେ ସୁଖ ଦିଏ ନାହିଁ। ଆଜି ତୁ ବଞ୍ଚିଗଲୁ, କିନ୍ତୁ ତୋ ଲୋଭ ତୋତେ ଶେଷ କରିଦେଇଥାନ୍ତା। ସନାତନ, ମୁଁ ବୁଝିଗଲି ମୁଖିଆ ବାପା। ଆଜିଠାରୁ ମୁଁ ମୋର ସବୁ ଅଧର୍ମ କାମ ବନ୍ଦ କରିବି। ମୁଁ ଏହି ଧନ ଗାଁର ମଙ୍ଗଳ ପାଇଁ ଖର୍ଚ୍ଚ କରିବି। ସେହି ଦିନଠାରୁ ସନାତନ ଜଣେ ସଚ୍ଚୋଟ ମଣିଷ ପାଲଟିଗଲା। ଆଉ ସେହି ଅଭିଶପ୍ତ ବଟବୃକ୍ଷ, ଗାଁ ଲୋକେ ସେଠାରେ ଏକ ଛୋଟ ମନ୍ଦିର ତୋଳିଦେଲେ।